বন্ধু নমস্কার, হার্দিক অভিনন্দন। ଓଡ଼ିଆ ନବବର୍ଷର ଅଭିନନ୍ଦନ। ଆମେ ଆଜି ମକର ରାଶି ଉପରେ ଆଲୋଚନା କରିବା। ଏ ମେଷ ମାସ ମକର ରାଶି ମାନଙ୍କୁ କି ପ୍ରକାର ସୁଖ ବା କି ପ୍ରକାର ଦୁଃଖ ଦେବ। ଏ ଗ୍ରହମାନେ ଯେମିତି କୁମ୍ଭରେ ମଙ୍ଗଳ ଆଉ ଶନି, ମୀନରେ ରାହୁ ବୁଧ ଶୁକ୍ର, ମେଷରେ ରବି ବୃହସ୍ପତି, କନ୍ୟାରେ କେତୁ, ଏମାନେ ମିଳିତ ସଂଗ୍ରାମ କରି କିଭଳି ସୁଫଳ ଦେବେ, ଏହି ମକର ରାଶିଆ ମାନଙ୍କୁ ଆମେ ଏ ବିଷୟରେ ଦୀପଦ ଆଲୋଚନା କରିବା। ଆଗେ ଟିକେ ପାଞ୍ଜି ପଢ଼ିଦେବା, ତାପରେ ମକର ରାଶି ବିଷୟରେ ଆଲୋଚନା କରିବା। ଆଜି ଓଡ଼ିଆ ନୂଆବର୍ଷ, ହିନ୍ଦୁ ନବବର୍ଷ। ଆଜି ମହାବିଷୁବ ସଂକ୍ରାନ୍ତି ବା ପଣା ସଂକ୍ରାନ୍ତି। ଆଜି ଗ୍ରହରାଜ ରବି ବିଷୁବ ରେଖାକୁ ଗମନ କରିବେ ଆଉ ଗମନ କରିବେ ସ୍ୱ ଉଚ୍ଚ ସ୍ଥାନ ମେଷ ରାଶିକୁ। ଏଥିପାଇଁ ଆଜି ହିଁ ମେଷ ସଂକ୍ରାନ୍ତି। ଏହି ସଂକ୍ରାନ୍ତି ପୁରୁଷଙ୍କର ନାମ ଘୋରା। ଆଜି 1946 ଶକାବ୍ଦ। ଏ ସପ୍ତାହର ଆଦ୍ୟ ବାର ରବିବାର। ଏହି ମାସରେ 5ଟି ରବିବାର ପଡ଼ୁଥିବାରୁ ଏହା ମାସ ପାଇଁ ଅନିଷ୍ଟ ସଂକେତ ଘୋଷଣା କରୁଛି। ଏ ମାସରେ ବହୁ ଦୈବ ଦୁର୍ବିପାକ ହେବ। କେତେବେଳେ ଆକାଶ ମେଘାଚ୍ଛନ୍ନ ହୋଇ ଢୁ ଢୁ ବର୍ଷା ହେବ ତ କେତେବେଳେ ଘନ ଅନ୍ଧକାର ଦିନକୁ ରାତି ଭରି କରିଦେବ। ଘଡ଼ଘଡ଼ି ଚଡ଼ଚଡ଼ିରେ ପରିବେଶ ଅସୁସ୍ଥ ହେବ, ଗଛ ଭାଙ୍ଗି ଯାଇପାରେ, ଏଇଭଳି। ଆଉ ଅଗ୍ନିବୃଷ୍ଟି ହେବ କେତେବେଳେ। ତେଣୁ ଏ ମାସକୁ ଭରସା ନାହିଁ ବନ୍ଧୁ। ଏ ମାସର ବୈଦିକ ନାମ ମାଧବ। ଏ ସମ୍ବତ୍ସର ନାମ ପିଙ୍ଗଳ। ଏହା ବସନ୍ତ ଋତୁର ଦ୍ୱିତୀୟ ମାସ। 1431 ସାଲ ଶ୍ରୀ ଶ୍ରୀ ଦିବ୍ୟ ସିଂହ ଦେବ ମହାରାଜାଙ୍କର 66 ଅଙ୍କ। ଆସନ୍ତୁ ମକର ରାଶି ଉପରେ ଦୁଃଖ ସୁଖ ହେବା। 21, 22, 23 ମାନେ ଉତ୍ତରାଷାଢ଼ା, ଶ୍ରବଣ ଆଉ ଧନିଷ୍ଠା, ଏହି 3 ନକ୍ଷତ୍ର ଏ ମାସରେ ପ୍ରବଳ ଧନ ପାଇବେ। କେମିତି? ପାଗଳା ନାଇଁ, ଦେଇଥିଲେ ଭାଇ ପରା କିଛି ଦେବେ। ତେଣୁ ତମେ ସମସ୍ତେ ଦବ। କେମିତି ଦବ? କଥାଟିଏ ଅଛି, ଦେଇଥିଲେ ପାଇ ନନା, ଦେଇଥିଲେ ପାଇ, ପଡ଼ିଆ ଜମିରେ ନନା ଗୋଧନ ଚରାଇ। ତେଣୁ ଆଉ ଗୋଟେ କଥା ଅଛି, ଠିଆ ହିଁ ବୁଣିଥିଲେ ବସିକରି ଖାଇ। ତେଣୁ ବନ୍ଧୁ, ତମେ ଯେତେ ମକର ରାଶିଆ ଅଛ, ସେମାନେ ଶ୍ରଦ୍ଧାରେ, ପ୍ରୀତିରେ, ଆନନ୍ଦରେ, ଡାହାଣ ହାତରେ ସବୁ ଦିଆନିଆ କରିବ। ତେଣୁ ଯଥା ସମ୍ଭବ, ଯଥା ଶକ୍ତି, ଯଥା ରୁଚି, ଯଥା ଯୋଗ୍ୟ ପାତ୍ରରେ ଦାନ କରିବ। ତେଣୁ ଏହି ଦିଆନିଆ କାର୍ଯ୍ୟ ଯଦି ଶ୍ରଦ୍ଧାରେ ଅଛି, ତାହେଲେ ବଢ଼ିଆ ଫଳ ପାଇବ। ତୁମର ମକର ରାଶି, ମକର ଠାରୁ ଦ୍ୱିତୀୟରେ କୁମ୍ଭରେ ଭୂମିପୁତ୍ର ମହାଦାତା ମଙ୍ଗଳ ଆଉ ନ୍ୟାୟାଧୀଶ ଶନି ଅଛନ୍ତି। ଏ ଦିହେଁ ଯଦିଓ ପରସ୍ପର ଶତ୍ରୁ, ତଥାପି ଏ ଦୁହେଁ ଦାତା। ଏହି ଦୁଇ ଦାତା ଅଲଗା ଅଲଗା ପନ୍ଥାରେ ମକର ରାଶିକୁ ଧନ ବିତରଣ କରିବା ପାଇଁ ପ୍ରସ୍ତୁତ ଅଛନ୍ତି। ତୃତୀୟରେ ରାହୁ ଓ ଶୁକ୍ର ସୁସ୍ଥ ଓ ଶାନ୍ତ ପରିବେଶ ସୃଷ୍ଟି କରୁଛନ୍ତି। ମାତ୍ର ବୁଧ ନିଚରେ ଥାଇ ଏକ ଅଜଣା ଶତ୍ରୁ ରୂପ ନେଉଛି, ହାନି କରିବ। ଏ ବୁଧ ପାଇଁ ହାନି ହେବ। କେତୁ ନବମରେ ରହି ଧର୍ମ ଆଡ଼କୁ ମନ ବଳାଉଛି। ଚତୁର୍ଥରେ ରବି ଓ ଶୁକ୍ର ଗୁରୁ ରହି, ଚତୁର୍ଥରେ ମେଷରେ ରବି ଓ ଗୁରୁ ରହି ପରିବାରକୁ ଶାନ୍ତ ଓ ସୁସ୍ଥ ତଥା ସୁଖ ଆଣିବା ପାଇଁ ପ୍ରୟାସ କରୁଛନ୍ତି। ନିଜର ବହୁ ଦିନର ସ୍ୱପ୍ନ ପୂରଣ ହେବ। ଅତ୍ୟଧିକ ଶାରୀରିକ ଓ ମାନସିକ
ଶ୍ରମର ଫଳ ହାତ ପାଖକୁ ଆସିବା ସମୟ ଆସିଗଲା। ମଙ୍ଗଳଙ୍କ ପାଇଁ କୌଣସି ଭୂ ସମ୍ପତ୍ତି ଲାଭର ଯୋଗ ଅଛି। ଅକସ୍ମାତ୍ ଧନ ଲାଭ ହୋଇପାରେ, ପ୍ରମୋଶନ ହୋଇଯିବ, ଉଚ୍ଚ ଅଧିକାରୀଙ୍କ ଶୁଭ ଦୃଷ୍ଟି ପଡ଼ିବ, କର୍ମ କ୍ଷେତ୍ରରେ ଶାନ୍ତି ଓ ସମ୍ମାନ ମିଳିବ, ବ୍ୟବସାୟୀ ମାନେ ବହୁତ ଖୁସି ହେବେ, ପାରିବାରିକ ଅଶାନ୍ତ ଦୂର ହେବ, ବନ୍ଧୁ ସହଯୋଗ ମିଳିବ। କୌଣସି ଅଜଣା ଅଶୁଣା ବ୍ୟକ୍ତିକୁ ବିଶ୍ୱାସ କରି ବିପଦରେ ପଡ଼ିପାରନ୍ତି। ତେଣୁ ମନେ ରଖନ୍ତୁ, ଲୋକ ନ ଚିହ୍ନିବ ମୁହଁ କଥାରୁ କାହା କଥାରେ ଭଳି ଯାଆନ୍ତୁ ନାହିଁ। ମକର ରାଶିର ମହିଳାମାନଙ୍କୁ ମାନସିକ ଶାନ୍ତି ମିଳିବ, ରୋଗ ମୁକ୍ତ ହେବେ, ସୁସ୍ଥ ଶରୀର ପାଇବେ, ପରିବାର ସହ ଦୂରଯାତ୍ରା କରିବାର ସମୟ ଆସିଛି। 24/4ରୁ ଶୁକ୍ର ମେଷକୁ ଗଲେ ସଂସାର ବନ୍ଧନ ମଧୁମୟ ହେବ। ଛାତ୍ରଛାତ୍ରୀମାନେ ନିଜ ନିଜର ପ୍ରିୟ ଖେଳରେ ଅଧିକ ମନ ଦେବା ସହିତ ପାଠ ପଢ଼ା ପ୍ରତି ଆଗ୍ରହ ପ୍ରକାଶ କରିବେ। ଏ ଗଲା ମେଷ ମାସର ରାଶିଫଳ ମକର ରାଶି ପାଇଁ। ବନ୍ଧୁ ରହିଲି, ନମସ୍କାର।